ଦେଖନ୍ତୁ, ଦୀର୍ଘ 12 ଘଣ୍ଟା ଦୈନିକ ପଚରା ଉଚରା କରିବା ପରେ, 13 ଦିନ ରଖିବା ପରେ ଆଜି ପୁଣି 14 ନମ୍ବର ଦିନ, ଯେଉଁଦିନ ସକାଳୁ ପ୍ରଡ୍ୟୁସ୍ କରିବା କଥା ସେଦିନ ସେକେଣ୍ଡ ହାଫ୍ରେ ପ୍ରଡ୍ୟୁସ୍ କଲେ, ଆଣ୍ଡ ଦେ ହାଭ୍ ୟୁଟିଲାଇଜ୍ ଦ 14 ଡେ ଅଲ୍ସୋ ଅନଅଫିସିଆଲି। ସେ କରିବା ପରେ ତାପରେ ଯେଉଁ ସବୁ ଗ୍ରାଉଣ୍ଡସ୍ ସେମାନେ ନେଇଛନ୍ତି, ଯେଉଁ ଯେଉଁ ଗ୍ରାଉଣ୍ଡସ୍ ପାଇଁ ସେମାନେ ଏକ୍ସଟେନ୍ସନ୍ ମାଗିଛନ୍ତି, ସେସବୁ ଗ୍ରାଉଣ୍ଡସ୍ ଗୁଡ଼ାକ ଇମ୍ପ୍ରପର୍ ଆଣ୍ଡ ପ୍ରପର୍ ଗ୍ରାଉଣ୍ଡ ନୁହେଁ ଏକ୍ସଟେନ୍ସନ୍ ପାଇଁ। ଅଲରେଡ଼ି ଘଣ୍ଟା ଘଣ୍ଟା ଧରି ଏତେ ଦିନ ଏତେ ସମୟ କଲା ପରେ ସେଠି କୌଣସି ପ୍ରକାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରୋସିଜିଓର ମୁତାବକ ଯଦି ସେମାନେ ଆପ୍ଲାଏ କରିଛନ୍ତି, ତା'ର ଶୁଣାଣି ବି ବର୍ତ୍ତମାନ ସରିଛି ମାନ୍ୟବର ଅଦାଲତଙ୍କ ପାଖରେ, ତେଣୁକରି ଅର୍ଡ଼ର ଆସିଲେ ଜଣାପଡ଼ିବ। ଯେଉଁ ଯେଉଁ ଗ୍ରାଉଣ୍ଡ ସେମାନେ ନେଇଛନ୍ତି, ନାଇଁ ନାଇଁ ସେଇଟା ତାଙ୍କର ଗ୍ରାଉଣ୍ଡ ନୁହେଁ, ଗ୍ରାଉଣ୍ଡ ତାଙ୍କର ନେଇଛନ୍ତି କି ସେ ଡକ୍ୟୁମେଣ୍ଟ ଗ୍ରାଉଣ୍ଡ କିଛି ନେଇଛନ୍ତି, ଆଉ କହିଛନ୍ତି ସ୍ଲୋଲି। ଆରେ ସ୍ଲୋଲି ଗୋଟେ ଗ୍ରାଉଣ୍ଡ କି ଆଜ୍ଞା, ସେ ସ୍ଲୋଲି କହୁଛି ବୋଲି ଆମେ ଆଉ ତାକୁ ଆଉ 15 ଦିନ ମାଗିବା କି, ହେଲା ନା? ତ ଆକର୍ଡିଂଲି ଯାହା ଅଦାଲତ ଅପରେଟ୍ କରୁନି ବୋଲି କି ଗ୍ରାଉଣ୍ଡ ଅଛି, ଦେଖନ୍ତୁ ଯାହା ଆପଣ ଚାହୁଁଛନ୍ତି ଯେ ମୁଁ ସେଇଟା ଖାଲି କହିବି, ସେଇଟା କୋପରେସନ୍, ଆଉ ଯେଉଁଟା ମୁଁ ଜାଣିଛି, ଯେଉଁଟା ସତ୍ୟ, ଯେଉଁଟା ମୋର ଉତ୍ତର ରଖିବା କଥା, ଯଦି ମୁଁ ସେଇଟା କହିବି ସେଇଟା କୋପରେସନ୍ ନୁହଁ, ଆପଣମାନେ ବିଚାର କରୁଥିବେ ତା ଉପରେ। ହଁ, ସେମାନେ ସେମାନେ ତ ସ୍ୱାଭାବିକ ଭାବରେ କହିବାଟା ବାହୁଲ୍ୟ କି ସେ କୋପରେସନ୍ କରୁନାହିଁ, କିନ୍ତୁ ଯାହା ତାଙ୍କର କହିବା କଥା, ଯେପରି ମୁଁ ଆଗରୁ ବି କହିଛି, ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କର ଯେମିତି ତାଙ୍କର ଉତ୍ତର ରଖିବା କଥା ସେମାନେ ତାଙ୍କ ଉତ୍ତର ରଖୁଛନ୍ତି। ଆପଣ ମଧ୍ୟ ଉପସ୍ଥିତ ରହୁଥିଲେ ସତରେ, ମାନେ ଇଡି ପକ୍ଷରୁ ଦେଖନ୍ତୁ ଯାହା ଯାହା ଯେଉଁ ଜଜମେଣ୍ଟ ଆମେ କୋର୍ଟରେ ଦାଖଲ କରିଥିଲେ, ଜଜମେଣ୍ଟ ମୁତାବକ ଯେପରି ପ୍ରୋସେସ୍ ହେବା କଥା ପ୍ରୋସେସ୍ ସେପରି ହେଉଥିଲା। ବାକି ଯାହା ତାଙ୍କର ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଲାଚେସ୍ ଅଛି, ତାକୁ ସେମାନେ ଅବଶ୍ୟ କରିନାହାନ୍ତି, ସେ କେତେବେଳେ ତାକୁ କରିଲେ ସେ ଭବିଷ୍ୟତରେ କେଉଁ କେସ୍ କରିବେ କେଉଁ କେସ୍ ନାହିଁ। ଆପଣ ଗଲାଥର ଅଭିଯୋଗ କରିଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଥାବାର୍ତ୍ତା କରିବା ପାଇଁ ଦିଆଯାଉ ନାହିଁ, ପ୍ରପର୍ କୋପରେଟ୍ କରୁନି ଇଡି। ଆପଣଙ୍କୁ ଯେପରି ମୁଁ କହିଲି କି ଯାହା ଯାହା ଇଏ ମୁତାବକ ଆଇନ ବିଧି ମୁତାବକ ଯେମିତି ହେବା କଥା ସେଥରକ ମାନେ ସେକେଣ୍ଡ ରିମାଣ୍ଡରେ ହେଇଛି, ତ ତାପରେ ଡିସ୍ପ୍ୟୁଟ କରିବି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।